ଦେଖନ୍ତୁ ଆମର ବାଡ଼ିରେ ଲାଗିଥିଲା କେତେ ସୁନ୍ଦର ଭାବରେ ବାଇଗଣ ଫଳିଛି। ଆଜି ଆମେ ବାଇଗଣରେ ଗୋଟେ ରେସିପି କରିବା। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଆମର କେତେ ସୁନ୍ଦର ଆମର ବାଇଗଣ ଫଳିଥିଲା। ବାଇଗଣ ଆମେ ବାଡ଼ିରୁ ତୋଳିଛେ। ଆମ ବାଡ଼ିରୁ ଆସିଲା ଫ୍ରେଶ୍ ବାଇଗଣ। ତଥାପି ଟିକେ ଧୋଇ ନେବା ପରିଷ୍କାର ଭାବରେ। କଡ଼େଇ ବସାଇ ଦେଇଛି। କଡ଼େଇରେ ବି ତେଲ ପକାଇ ନେଇଛି। ଗରମ ହେଇ ଆସିଲାଣି। ବାଇଗଣ ବାଇଗଣ ଗୁଡ଼ିକ ଭାଜି ହେଇଗଲାଣି। ତାକୁ କାଢ଼ି ନେବା ପ୍ଲେଟ୍କୁ। ଭାଜି ହେଇଯାଇଛି। ସେଥିରେ ରଖିଥିବା ଭେରସୁଙ୍ଗା ପତ୍ର ଦେଇଦେବା। ଟିକେ ସମୟ ଭାଜିଦେବା।